ଅଲଗା ଦଳ ପାଇଁ ଗୋଟିଏ ନିୟମ, ବିଜୁ ଜନତା ଦଳ ପାଇଁ ଆଉ ଏକ ନିୟମ, ସେ ହେଲେ ତାକୁ ନିଶ୍ଚିତ ଭାବରେ ଆମେ ଏ କଥାରେ ବିରୋଧ କରିବୁ ଏବଂ ୟା ପାଇଁ ଆନ୍ଦୋଳନ ମଧ୍ୟ କରିବୁ। କାହିଁକିନା ନିୟମଟା ସମସ୍ତଙ୍କ ପାଇଁ ସମାନ ହୁଏ। ମ୍ୟୁନିସିପାଲିଟି ଏଭଳି ଏକ ନିୟମ ନ କରୁ, ବିଜୁ ଜନତା ଦଳ ବା ସରକାରଙ୍କ ପାଇଁ ଅଲଗା ନିୟମ, ସାଧାରଣ ଲୋକ ବା ଅଲଗା ଦଳ ପାଇଁ ଅଲଗା ନିୟମ, ସେ କଥା ହେଲେ ଏ କଥାରେ ପ୍ରତି ଉତ୍ତର ମଧ୍ୟ ଆମେ ରଖିବୁ ଏବଂ ଏ କଥାକୁ ତଳ ସ୍ତରକୁ ନେବୁ, ଆନ୍ଦୋଳନ କରିବୁ ମଧ୍ୟ। ଏଇଟା ତ ନବବର୍ଷର ହୋଳିଂ, ନୂଆବର୍ଷ ପାଇଁ ବିଭିନ୍ନ ଦଳ ତରଫରୁ ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତିଙ୍କର ହୋଳିଂ ଲାଗିଥାଏ, କିନ୍ତୁ ମ୍ୟୁନିସିପାଲିଟିରୁ କିଏ ପରମିସନ୍ ଆଣିଛନ୍ତି କିଏ ପରମିସନ୍ ନ ଆଣିଛନ୍ତି ମୁଁ ତ ସେ କଥା କହିପାରିବିନି। ମ୍ୟୁନିସିପାଲିଟିରୁ ପରମିସନ୍ ଆଣିକି ହୋଳିଂ ଆମେ ପ୍ରାୟତଃ ଲଗେଇଥାଉ, କିନ୍ତୁ ମ୍ୟୁନିସିପାଲିଟି ହୋଳିଂ ଉଠେଇଲା ବେଳେ କେବଳ ବିଜୁ ଜନତା ଦଳକୁ ଛାଡ଼ିକି ତାଙ୍କ ହୋଳିଂକି ଛାଡ଼ିକି ଆଉ ସବୁ ହୋଳିଂ ଉଠେଇବେ। ଆପଣ ଏ କଥା ଅତୀତରେ ମଧ୍ୟ ହେଇଛି, ଏବେ ମଧ୍ୟ ତା'ର ପୁନରାବୃତ୍ତି ହେଉଥିବ। ପ୍ରଶ୍ନ, ଆମର ସରକାର ଯଦି ଏ ବ୍ୟବସ୍ଥା କରୁଛନ୍ତି, ମ୍ୟୁନିସିପାଲିଟି ଯଦି ଏ ବ୍ୟବସ୍ଥା କରୁଛି, ସେ ନିଜେ ଆଗ ସ୍ୱଚ୍ଛତା ଅବଲମ୍ବନ କରୁ। କୌଣସି ଜାଗାରେ ଯଦି ହୋଳିଂ ଉଠୁଛି ତାହେଲେ ସବୁର ହୋଳିଂ ଉଠୁ, କିମ୍ବା ଯଦି ଫାଇନ୍ କଟା ହେଉଛି ତାହେଲେ ସମସ୍ତଙ୍କ ପାଇଁ ଫାଇନ୍ କଟା। ଅଲଗା ଦଳ ପାଇଁ ଗୋଟିଏ ନିୟମ, ବିଜୁ ଜନତା ଦଳ ପାଇଁ ଆଉ ଏକ ନିୟମ, ସେ ହେଲେ ତାକୁ ନିଶ୍ଚିତ ଭାବରେ ଆମେ ଏ କଥାରେ ବିରୋଧ କରିବୁ ଏବଂ ୟା ପାଇଁ ଆନ୍ଦୋଳନ ମଧ୍ୟ କରିବୁ। କାହିଁକିନା ନିୟମଟା ସମସ୍ତଙ୍କ ପାଇଁ ସମାନ ହୁଏ। ମ୍ୟୁନିସିପାଲିଟି ଏଭଳି ଏକ ନିୟମ ନ କରୁ, ବିଜୁ ଜନତା ଦଳ ବା ସରକାରଙ୍କ ପାଇଁ ଅଲଗା ନିୟମ, ସାଧାରଣ ଲୋକ ବା ଅଲଗା ଦଳ ପାଇଁ ଅଲଗା ନିୟମ, ସେ କଥା ହେଲେ ଏ କଥାରେ ପ୍ରତି ଉତ୍ତର ମଧ୍ୟ ଆମେ ରଖିବୁ ଏବଂ ଏ କଥାକୁ ତଳ ସ୍ତରକୁ ନେବୁ, ଆନ୍ଦୋଳନ କରିବୁ ମଧ୍ୟ।